नमस्कार मध्यान खबर को स्वागत करेडलैंस बीएमसी ने चाकरी कराइदे नारे टंका ठकई अभियोग तीन जन को अटक रखी नयागढ़ शरणपुर पुलिस जाल निजुक्ति पत्र तैयारी कर स्वीकार कर कटक आठगढ़ घासुआ पहाड़ निकटर दंता हाथीर मृतदेह उद्धार खुंटुणी रेंज राजवल्लभपुर रिजर्व फॉरेस्ट अंचल घटना दंता हाथीर मृत्युर कारण अस्पष्ट राज्य में 1400 पार है कोरोना मृत्यु संख्या पुणि 17 मुंड नेला महामारी 3 लक्ष पार है आक्रांत संख्या 24 घंटा रे 1372 नुआ आक्रांत चिन्हट संगरोधर 796 स्थानीय अंचल 576 बालेश्वर सहदेव खुंटार कोटे टंकार ब्राउन सुगार जबत क्राइमब्रांच एसटीएफ और बालेश्वर पुलिस मिलित चढ़ाऊ 1 केजी धला जहर जबत 3 गिरफ प्रत्याहार हेबो फॉर्म फिलअप विज्ञप्ति प्रत्याहार पर बोर्ड सभापति स्कूल और गणशिक्षा मंत्री निर्देश मैट्रिक फॉर्म फिलअप 5 तारीख में प्रकाश पाई विज्ञप्ति विज्ञप्ति पर असंतुष्ट थे अभिभावक बिहार में अंतिम पर्याय मतदान आज 15 जिले में 78 आसन पर वोटिंग 1204 प्रार्थी भाग्य निर्धारण करेंगे 2 कोटी 35 लक्ष अधिक वोटर सका 11 सुधा 19.74% मतदान ढेंकानाल नगड़ार नजारा विकास पोथी भितर हजिश एकुल गांव भाग्य मौलिक सुविधा ग्रामवासी वंचित शिक्षा स्वास्थ्य विजुली ग्रामवासी सात सपन राज्य में कमुची पारद बढ़ुच शीत 15 डिग्री तले 4 तापमात्रा 11.8 डिग्री सोनपुर सबुठू थंडा सहर शेषे आज जातीय कैंसर सचेतनता दिवस प्रति 6 जणरे कैंसर कारण जणकर मृत्यु 2018 व्याधि नहीं 90,60,000 लोकों जीवन बुलेटिन आरंभ करिबा बिहार रो निर्वाचन संपर्कित खबर रु आज बिहार रे शेष पर्याय बा तृतीय पर्याय मतदान जारी रही तेब 15 जिले में 78 आसन पर वोट ग्रहण जारी रही सकाळ 7:00 आरंभ हो मतदान प्रक्रिया सकाळ 11:00 सुधा पर्यंत 19.74% मतदान हो संध्या 5:00 जाए वोट देपारे वोटर तेज आज 1204 जन प्रार्थी भाग्य परीक्षा करेंगे 2 कोटी 35 लक्ष अधिक भोटर तेज 24 सीट उपर समस्त दलय नेता नजर रही सीट गुड़िक मुसलमान भोटर मान संख्या अधिक पूर्व निर्वाचन में बीजेपी खाता को 20 आसन जाता से कांग्रेस 78 आसन मध्य 11 आसन जीति तबे संपर्कित अधिक तथ्य पर उपस्थित अच्छा आम प्रतिनिधि इमरान खान अच्छा इमरान जानवाक चाहिए वर्तमान सुधा केते प्रतिशत मतदान है वर्तमान बूथ गुड़िकर परिवेश किभली रही चिन्मय देखते वर्तमान समय आसिक गोटे बाजला कहींपर सका 7:00 मतदान प्रक्रिया आरंभ हो सन्या 6:00 चलो जेहेतु आज हूँ बिहार विधानसभा तृतीय पर्याय अर्थात शेष पर्याय मतदान से मतदाता मैंने आसिक मत सब्यस्त करते जहाँ सूचना रही दिन 11:00 पर्यटन जहाँ तथ्य दि जाएगी इलेक्शन कमिशन अफ इंडिया पक्षर पाखापाखि 20% मतदान होती बर्तमान जेहतु 2 घंटा होगा कि बर्तमान सुधा ताजा अपडेट कि आम कहींपर जेहतु 11:00 सुधा 20% भोट होती आम बर्तमान बिहार समस्तीपुर जिलार कल्याणपुर रही जो विधानसभा निर्वाचन मंडल से आम बूथ में उपस्थित अच्छे सीधा सड़क दृश्य बर्तमान आप देखिपे जेहतु कोरोना कटक मतदान हो दिन गोटे बाजी एठाकर कहुच्च अधिकांश महिला मैंने आसिक अधिक भोट दूसरी बूथ मान दृश्य आप देखिपे ये सुरक्षाकर्मी मैंने अच्छा से मुतयन होती सुरक्षा व्यवस्था को पूरा पूरी कड़ाकड़ी भाव में करेहतु पोलिंग कर्मचारी पोलिंग एजेंट समस्त ये उपस्थित होती जो भोटर मैंने आर हाथ को सानिटाइज करस्क पिंधिया कहुच्छा से थर्मल स्क्रीनिंग करा भीतर को प्रवेश करके भोट देवाई कहुता सहित से स्वतंत्र ग्लोवस देवर मैं व्यवस्था रही दृश्य देखिपे आप कि भाव में एठाकर जो सहायक मैंने अच्छा जो मैं ये मुतयन कर हाथ को सानिटाइज करापर जो रही मास्क से पिंधुंतापर से जो कहुचान स्वतंत्र ग्लोवस दी जाऊँगी से मतदान केन्द्र भितर जाए मत सब्यस्त करते जेहतु आज 78 आसन पर मतदान हो 1204 जन प्रार्थी होती 2 कोटी 35
3656000 ପାଖାପାଖି ଭୋଟର ଅଛନ୍ତି ଯେଉଁମାନେ ସେମାନଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବେ। କିନ୍ତୁ ଯାହା କୁହାଯାଉଛି ଭୋଟ ପ୍ରତିଶତ ଯଦି ଆପଣ ଦେଖିବେ ବର୍ତ୍ତମାନ 11ଟା ସୁଦ୍ଧା ଯେହେତୁ 20% ମତଦାନ ହୋଇଛି ଏବଂ 2 ଘଣ୍ଟା ଭିତରେ ଆହୁରି 5-6% ରହିଛି ମତଦାନ ଆଗକୁ ମଧ୍ୟ ବଢ଼ିଛି। କିନ୍ତୁ ଆମକୁ ସନ୍ଧ୍ୟା 6ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିବ କେତେ ପ୍ରତିଶତ ମତଦାନ ହେଉଛି, କାହିଁକିନା ଏହା ପୂର୍ବରୁ 2ଟି ପର୍ଯ୍ୟାୟ ମତଦାନ ମଧ୍ୟ ସରିଥିଲା। 28ରେ ଗୋଟିଏ ପ୍ରଥମ ପର୍ଯ୍ୟାୟ ଥିଲା ଏବଂ 3 ନଭେମ୍ବରରେ ତୃତୀୟ ପର୍ଯ୍ୟାୟ ଥିଲା, ଯାହାକି ଗୋଟିଏ ପର୍ଯ୍ୟାୟରେ 52% ଭୋଟ ଯାଇଥିବା ବେଳେ ଆଉ ଗୋଟିଏ ପର୍ଯ୍ୟାୟରେ ପାଖାପାଖି 55% ମଧ୍ୟ ମତଦାନ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା 6ଟା ଯାଏଁ କେତେ ପ୍ରତିଶତ ମତଦାନ ହେଉଛି ଏବଂ ତାପରେ 10 ତାରିଖ ଦିନ ଯେହେତୁ ଫଳାଫଳ ବାହାରିବ। କିନ୍ତୁ ତା ପୂର୍ବରୁ ଆପଣ ବୁଥର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ ଆପଣ, କରୋନା କଟକଣାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଠି ମଧ୍ୟ ବ୍ୟାନର ମଧ୍ୟ ଲଗାଯାଇଛି କରୋନା ସଚେତନ ପାଇଁ ଲୋକମାନଙ୍କୁ କୁହାଯାଉଛି। ତା ସହିତ ବାରମ୍ବାର ଲୋକଙ୍କୁ ବାରମ୍ବାର ଭୋଟରମାନଙ୍କୁ ନିବେଦନ ମଧ୍ୟ କରାଯାଇଛି ସମସ୍ତେ ଆସିକି ଏହି ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ, ସମସ୍ତେ ମତ ସାବ୍ୟସ୍ତ କରନ୍ତୁ, ନିଜ ନିଜ ପ୍ରାର୍ଥୀକୁ ବାଛନ୍ତୁ ଏବଂ ଯେହେତୁ ଗଣତନ୍ତ୍ର ମହାପର୍ବର ସମସ୍ତେ ସାମିଲ ହେବା ପାଇଁ ଉତ୍ସାହଜନକ ମଧ୍ୟ ରହିଛି ବିହାରର ରାଜନୈତିକ ମାହୋଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କରୋନା ମହାମାରୀ ସମୟରେ ଯେତେବେଳେ ନିର୍ବାଚନ ହେଉଛି ନିହାତି ଭାବରେ ଏଟା ସବୁଠୁ ବଡ଼ ଯେଉଁ ଗୁରୁଦାୟିତ୍ୱ ମଧ୍ୟ ରହିଥାଏ ପ୍ରଶାସନ ଉପରେ, ସେ କିପରି ସୁରୁଖୁରୁରେ କେମିତି ନିର୍ବାଚନକୁ ସାରିବେ ସେଥିପାଇଁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାରମ୍ବାର ସମସ୍ତଙ୍କୁ ବା ସମଗ୍ର ବିହାରବାସୀଙ୍କୁ ମଧ୍ୟ କହିଥିଲେ ସମସ୍ତେ ଆସିକି ଭୋଟ ଦିଅନ୍ତୁ, ନିଜ ମତ ସାବ୍ୟସ୍ତ କରନ୍ତୁ ଏବଂ କରୋନା ବା କୋଭିଡ଼ ଗାଇଡ଼ଲାଇନ୍କୁ ପୂରାପୂରି ଭାବରେ ପାଳନ କରନ୍ତୁ। ତାକୁ ଆସିକି ମଧ୍ୟ ଏଠି ପାଳନ କରାଯାଉଛି, ଭୋଟ ମଧ୍ୟ ଦେଉଛନ୍ତି ଏବଂ ଯେହେତୁ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନକୁ ସାରିବା ପାଇଁ ସବୁ ଜାଗାରେ କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ଅନେକ ବିହାର ପୁଲିସ କର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି, ସେମାନେ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି ଭାବରେ ପାଳନ ମଧ୍ୟ କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଜାଣିଥିବେ ଯେତେବେଳେ ବର୍ତ୍ତମାନ ମତଦାନ ହେଉଛି ସମୟ ଆସିକି ପାଖାପାଖି ଗୋଟିଏ ପରେ ହେଲାଣି, କିନ୍ତୁ ମତଦାତାମାନେ ଆସିକି ଯେଉଁ ମତ ସାବ୍ୟସ୍ତ କରୁଛନ୍ତି ଆମେ ସେଠାକୁ ଭୋଟରମାନଙ୍କ ପାଖକୁ ଯିବା, କ'ଣ ତାଙ୍କର ମତ ରହୁଛି, କେଉଁ ପ୍ରସଙ୍ଗକୁ ନେଇକି ସେମାନେ ଭୋଟ ଦେବା ପାଇଁ ଯାଉଛନ୍ତି ବା ଭୋଟ ଦେଇକି ସେମାନେ ଆସୁଛନ୍ତି ଏବଂ ସେଠାକୁ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। କିନ୍ତୁ ତା ପୂର୍ବରୁ ଆପଣ ଦୃଶ୍ୟ ମୁଁ ଦେଖାଉଥିବେ ଏଠି କିଭଳି ଭାବରେ ଏଠାକାର ଯେଉଁ ଭୋଟରମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଏଠି ପୋଲିଂ ଏଜେଣ୍ଟ କର୍ମଚାରୀ ସେମାନଙ୍କୁ ସହାୟତା ମଧ୍ୟ ସହାୟକ ମଧ୍ୟ ହେଉଛନ୍ତି, ତାଙ୍କୁ ସହାୟତା ମଧ୍ୟ କରୁଛନ୍ତି ଏବଂ ଭୋଟରମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ସିଧାସଳଖ ଯିବା ଭୋଟରମାନଙ୍କ ପାଖକୁ, ଯେହେତୁ ବରିଷ୍ଠ ନାଗରିକ ଅଛନ୍ତି, ମହିଳା ଅଛନ୍ତି, ସମସ୍ତେ ଆସିକି କିଛି ଭୋଟ ଦେଉଛନ୍ତି। ଚାଚା ଅବ ଯା ରେ ଭୋଟ ଦେନେ କେ ଲିଏ ଇସ୍ ବାର ଯା ରେ କେସେ ହୋଗେ କରୋନା କେ ବିଚ୍ ମେଁ ଆପ ଭୋଟ ଦେନେ କେ ଲିଏ ଆଏ କେସା ଲାଗେଗା ଅନୁଭବ ଆପ ଜବ ଭୋଟ ଦେଙ୍ଗେ ଇସ୍ ବାର କେସା ରହେଗେ ଆପକୋ ଉମିଦ କ୍ୟା ହେ କ୍ୟା ମୁଦ୍ଦେ ହେ ଆପକେ ପାସ କାହେ କି ଲାଲୁ ପ୍ରସାଦ ଜିତେବି ଏ ତ ମାନେ ଯେଉଁ କଥା ଆପଣ ବର୍ତ୍ତମାନ ଦେଖୁଥିବେ ଯେଉଁ ତାଙ୍କର ଯେଉଁ ମତ ରହିଛି ଯେ ପ୍ରକାରେ ଭିନ୍ନ ଭିନ୍ନ ମତକୁ ନେଇକି ପ୍ରସଙ୍ଗକୁ ନେଇକି ସେମାନେ ଭୋଟ ଦେବା ପାଇଁ ଆସୁଛନ୍ତି। ମହିଳାମାନଙ୍କ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏବଂ ଯେହେତୁ ଭାବରେ ଯେଉଁ ଏଠାକାର ମହିଳାମାନଙ୍କ ଭୋଟର କଥା କୁହନ୍ତୁ, ଯେଉଁ ବରିଷ୍ଠ ନାଗରିକତାଙ୍କ କଥା କୁହନ୍ତୁ, ସମସ୍ତଙ୍କର ଏଠି ଥର୍ମାଲ୍ ସ୍କ୍ରିନିଂ ମଧ୍ୟ କରାଯାଉଛି। ଏଠାକାର ଯେଉଁ ସହାୟିକା ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଭିନ୍ନ ଭିନ୍ନ ମତ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଭୋଟରମାନେ ଯାଇକି ଭୋଟ ଦେଉଛନ୍ତି। ଯେହେତୁ ଆଜି ହେଉଛି ଶେଷ ପର୍ଯ୍ୟାୟ ମତଦାନ, ସମସ୍ତଙ୍କୁ ଅଧିକରୁ ଅଧିକ ମତ ସାବ୍ୟସ୍ତ କରିବା ପାଇଁ ମଧ୍ୟ ନିବେଦନ କରାଯାଉଛି ନିର୍ବାଚନ ଆୟୋଗ ପକ୍ଷରୁ। ଏବଂ ଯେହେତୁ ଆଜି 1024 ଯେଉଁ କହିପାରିବା ଆମେ 1204 ଜଣ ପ୍ରାର୍ଥୀ ରହିଛନ୍ତି, ତାଙ୍କ ଭିତରୁ 2,35,56,000 ଭୋଟର ମଧ୍ୟ ରହୁଛନ୍ତି। କିନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେତେ ଜଣ ମତଦାତା ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ବା ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟକୁ ଇଭିଏମ୍ରେ କଏଦ କରୁଛନ୍ତି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଆପଣ ଜାଣିଥିବେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି 16 ଜଣ ମନ୍ତ୍ରୀଙ୍କ ଭାଗ୍ୟ ମଧ୍ୟ ଆଜି ନିର୍ଦ୍ଧାରଣ ମଧ୍ୟ ହେବ ଏବଂ ସେମାନେ ମଧ୍ୟ କେଉଁଠି ନା କେଉଁଠି ଅନେକ ଜାଗାରେ ଆଶା ଆଶଙ୍କାରେ ବର୍ତ୍ତମାନ ଅଛନ୍ତି। ତାଙ୍କର ସେହି ମନ୍ତ୍ରୀଙ୍କ ପଦ ସେମାନେ ବଜାଇ ବା ସେ ବିଧାୟକ ପୁନର୍ବାର ହେବେ କି ତାଙ୍କୁ ଆଉ କାହାକୁ ବାଛୁଛନ୍ତି ଭୋଟରମାନେ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯାହା କୁହାଯାଉଛି ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ମତଦାନ ହେଉଛି, କଳା ଟକ୍କର ମଧ୍ୟ ହେଉଛି ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ମତଦାତାମାନେ ତାଙ୍କର ଭୋଟ ଦେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବିହାର ବିଧାନସଭାରେ ଚଳିତ ଥର ବିକାଶ ମୁଦାକୁ ନେଇକି ଏଠି ମତଦାନ ନିର୍ବାଚନ ମଧ୍ୟ ଚାଲିଛି। ସମସ୍ତେ ବିକାଶ ମୁଦାକୁ ଅଧିକ ବଡ଼ ପ୍ରସଙ୍ଗ ମଧ୍ୟ କରିଛନ୍ତି। ତା ସହିତ ରୋଜଗାର, ଶିକ୍ଷା ଏଭଳି 3ଟି ପ୍ରସଙ୍ଗକୁ ନେଇକି ମଧ୍ୟ ଅଧିକରୁ ଅଧିକ ଭୋଟରମାନଙ୍କ ସେହି ମତ ମଧ୍ୟ ରହିଛି। ଏବଂ ତା ସହିତ ଯଦି ଆପଣ ଦେଖିପାରିବେ ବିହାର ନିର୍ବାଚନ ଯେତେବେଳେ ଆସେ ଲୋକମାନେ ଜାତି ପ୍ରଥା ଜାତି ଏବଂ ଧର୍ମକୁ ଆଧାର କରିକି ଏଠି ମଧ୍ୟ ଭୋଟ, ଖାସ କରି ଜାତି ଯେଉଁ ଜାତୀୟ ଫ୍ୟାକ୍ଟର ରହୁଛି ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ପ୍ରଚାରରେ ମଧ୍ୟ ସେହା କୁହାଯାଇଥାଏ। କିନ୍ତୁ ଚଳିତ ଥର ପୂରାପୂରି ଭାବରେ ପରିବର୍ତ୍ତନ ହୋଇଛି, ମାହୋଲ ଏଠାକାର ପୁରା ରହିଛି ବିକାଶ ମୁଦାକୁ ନେଇକି। ବର୍ତ୍ତମାନ ନିର୍ବାଚନ ହେଉଛି, ମତଦାନ ମଧ୍ୟ ହେଉଛି, ସନ୍ଧ୍ୟା 6ଟା ଯାଏଁ ଆଜି ଶେଷ ପର୍ଯ୍ୟାୟ ମତଦାନ ଚାଲିବ ଏବଂ ଆସନ୍ତା 10 ତାରିଖ ଦିନ ଜଣାପଡ଼ିବ କିଏ ବିହାରର ସରକାର କରୁଛି, ବିହାରବାସୀ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି ଏବଂ ବିହାର ବିଧାନସଭାକୁ କିଏ କବ୍ଜା କରୁଛି, ତାହା ତ ଆସନ୍ତା 10 ତାରିଖ ଜଣାପଡ଼ିବ। ଚିନ୍ମୟ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ ଆପଣ ଦେଖୁଥିଲେ ବିହାରରୁ ସିଧାସଳଖ ଦୃଶ୍ୟ। ବିହାରରେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ନେଇ ଆମ ପ୍ରତିନିଧି ଇମ୍ରାନ ଖାନ ସେଠାରେ ଉପସ୍ଥିତ ଥିଲେ ଏବଂ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଏମ୍ସିରେ ଚାକିରି କରାଇ ଦେବା ପାଇଁ କହି 650,000 ଟଙ୍କା ଠକେଇ ଅଭିଯୋଗରେ 3 ଜଣ ଅଟକ। ଏଭଳି ଏକ ଠକ ଗ୍ୟାଙ୍ଗକୁ ଅଟକ ରଖିଛି ଶରଣକୁଳ ଥାନା ପୁଲିସ। ଅଭିଯୋଗ ଅନୁସାରେ ଶରଣକୁଳର ମୋନାଲି ପ୍ରିୟଦର୍ଶୀଙ୍କୁ ତାଙ୍କ ସାଙ୍ଗ ଅଭିଜିତ ବିଏମ୍ସିରେ ଚାକିରି କରାଇ ଦେଇଥିବା କହିଥିଲେ। ପରେ ତାଙ୍କୁ ଚାକିରି କରାଇ ଦେବାକୁ ମଧ୍ୟ କହି 2 ଲକ୍ଷ ଟଙ୍କା ନେଇଥିଲେ। ତାଙ୍କ ସାନ ଭାଇ ଅନ୍ୟ ସାଙ୍ଗମାନଙ୍କୁ ଚାକିରି କରାଇ ଦେବାକୁ କହି ସମସ୍ତଙ୍କଠାରୁ ମୋଟ 650,000 ଟଙ୍କା ନେଇଥିଲେ। ଏହାପରେ ଅଭିଯୁକ୍ତ ପୋଷ୍ଟାଲ ମାଧ୍ୟମରେ ଜାଲ୍ ନିଯୁକ୍ତିପତ୍ର ମଧ୍ୟ ପଠାଇଥିଲା। ତେବେ କିଛି ଦିନ ପରେ ଚାକିରି ନ ମିଳିବାରୁ କୌଶଳ କ୍ରମେ ଅଭିଯୁକ୍ତକୁ ଧରି ପୁଲିସ ଜିମାରେ ଦେବା ପରେ ସେ ନିଜେ ଏହି ଜାଲ୍ ନିଯୁକ୍ତିପତ୍ର ତିଆରି କରିଥିବା ସ୍ୱୀକାର କରିଛି। ଗୋଟେ କ୍ଲାସମେଟ୍ ଥିଲା କଲେଜରେ, ଅଭିଜିତ ପ୍ରଧାନ। ସେ ମୋତେ ବହୁତ ଦିନ ସାକ୍ଷାତକାର ପରେ କହିଲା କି ମୁଁ ବିଏମ୍ସିରେ ଚାକିରି କରୁଛି, ତ ଚାକିରିର ପ୍ରଲୋଭନ ଦେଖାଇ ମୋଠୁ କିଛି ଟଙ୍କା ନେଇଯାଇଥିଲା, ଆଉ ମୋ ଭାଇ ଭଉଣୀଙ୍କଠୁ ମଧ୍ୟ। ସେ 2 ମାସ ତଳେ ମୋତେ ଚାକିରିର କଥା କହିଥିଲେ। ତାପରେ କହିଲେ କି କିଛି ଟଙ୍କା ଲାଗିବ। ତାପରେ କହିଥିଲେ କି ଇଣ୍ଟରଭ୍ୟୁ ହେବ ତୁମର। ଇଣ୍ଟରଭ୍ୟୁ ଦେବା ପାଇଁ ଗଲା ବେଳକୁ କହିଲେ କି କୋଭିଡ଼ ପାଇଁକି ଇଣ୍ଟରଭ୍ୟୁ ହେଇପାରିବନି, ତ କନଫର୍ମେସନ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିଯିବ। ଆଜି ମୋନାଲି ପ୍ରିୟଦର୍ଶୀ ନାମକ ଜଣେ ଝିଅ ଆସି ଅଭିଯୋଗ କଲେ ଯେ ଅଭିଜିତ ପ୍ରଧାନ ତାଙ୍କଠୁ ଏବଂ ତାଙ୍କ ଗାଁର ଆଉ 4-5 ଜଣଙ୍କଠୁ ଭୁବନେଶ୍ୱର ବିଏମ୍ସିରେ ଚାକିରି କରାଇ ଦେବ କହି 5 ଜଣଙ୍କଠାରୁ ସର୍ବମୋଟ 5 ଲକ୍ଷ ଟଙ୍କା ସେ ବିଭିନ୍ନ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଇକି ହାତ କରଜ ନେଇକି ଚାକିରି କରିଦେବ କରି ନେଇଛି, ଏବଂ ସେଇଟାକୁ ସେ ତା'ର ଫଲ୍ସ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ତାଙ୍କୁ ଦେଇଛି। ଏବଂ ତାପରେ ଯେତେବେଳେ ସେମାନେ ଜାଣିଲେ ଏଇଟା ଫଲ୍ସ, ତାଙ୍କୁ ଡକାଇଲେ ଏବଂ ପଇସା ପତ୍ର ମାଗିଲେ। ସେ କହିଲା ନା ମୁଁ ଦେଇପାରିବିନି। ଥାନାରେ ଆସି ଅଭିଯୋଗ କରିବା ପରେ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ଅଭିଜିତକୁ ବର୍ତ୍ତମାନ ଅଟକ ରଖିଛୁ, ଏବଂ ତା ନାଁରେ ବି ସଫିସିଏଣ୍ଟ ପ୍ରମାଣ ମିଳିଲାଣି। ଆମେ ତାଙ୍କୁ କାଲି ଆସନ୍ତାକାଲି କି କୋର୍ଟ ଫରୱାର୍ଡ଼ କରିବୁ। ରାଜ୍ୟରେ 1400 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି କରୋନା ନେଇଛି 17 ଜଣଙ୍କ ଜୀବନ। ଏହାସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ପାର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 1372 କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,140କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 796 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଆଉ 576 ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ ସୁସ୍ଥ ହୋଇସାରିଲେଣି 2,85,174 ଜଣ। ଏବେ ସକ୍ରିୟ ଅଛନ୍ତି 13,503 ଜଣ। ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। କଟକ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲର ଘାସୁଆରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାର୍ଦ୍ଧକ୍ୟ ବା କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା କହିଛନ୍ତି ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା। ଦନ୍ତା ହାତୀଟିର ବୟସ 55 ବର୍ଷରୁ ଅଧିକ ହେବ ବୋଲି କୁହାଯାଉଛି। ହାତୀଟିର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଏହାର ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଇୟରଫୋନ୍ ହେଲା କାଳ। କାନରେ ଇୟରଫୋନ୍ ଲଗାଇ ଟ୍ରେନ୍ ଲାଇନ୍ରେ ଚାଲୁଥିବା ସମୟରେ ଟ୍ରେନ୍ ଧକ୍କାରେ ଯୁବତୀଙ୍କର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ରେଳ ଷ୍ଟେସନ୍ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ବଡ଼ ମଟକବାଡ଼ି ଗାଁରେ। ଗତକାଲି ସନ୍ଧ୍ୟାରେ ସମୟରେ ମଟକବାଡ଼ି ଗାଁର କିରଣ ଗାଣ୍ଟା ନାମକ ଯୁବତୀ ଜଣେ ଇୟରଫୋନ୍ ଲଗାଇ ଟ୍ରେନ୍ ଲାଇନ୍ରେ ଚାଲି ଚାଲି ଆସୁଥିବା ସମୟରେ ପଛପଟୁ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଲୱେ ପୁଲିସ୍ ପହଞ୍ଚି ତଦନ୍ତ ଚଳାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଜଙ୍ଗଲ ଭିତରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲା ରଣପୁର ଥାନା ଦର୍ପ ନାରାୟଣପୁର ଫାଣ୍ଡି ଅଧୀନ ସାତଭାୟା ପାହାଡ଼ ପାଦଦେଶର ଗୁଣ୍ଡରିବାରୀ ଗାଁ ନିକଟ ଜଙ୍ଗଲରୁ ଉଦ୍ଧାର ହେଲା ଗଳିତ ମୃତଦେହ। ଦର୍ପ ନାରାୟଣପୁର ଫାଣ୍ଡି ପୁଲିସ୍ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛି। ମୃତ ଶରୀରଟି ଅର୍ଦ୍ଧଦଗ୍ଧ ଅବସ୍ଥାରେ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ ଶରୀର ନିକଟରୁ ମିଳିଥିବା ଭୋଟ୍ ପରିଚୟପତ୍ର ଅନୁସାରେ ମୃତ ବ୍ୟକ୍ତି ଇଟାମାଟି ଥାନା ଭୂତଡିହି ଗାଁର ଅକ୍ରୁର ପ୍ରଧାନଙ୍କ ପୁଅ ବଳବନ୍ତ ରାୟଙ୍କର ବୋଲି ଜଣାପଡ଼ିଛି। ତେବେ ଏହା ଏକ ହତ୍ୟାକାଣ୍ଡ ଏବଂ ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୃତ ଶରୀର ପୋଡ଼ିବା ଉଦ୍ୟମ ହୋଇଥିବା ସ୍ଥାନୀୟ ଲୋକେ ଅନୁମାନ କରୁଥିବା ବେଳେ ପୁଲିସ୍ ଅଧିକ ତଦନ୍ତ ଜାରି ରଖିଛି। ବାପା ମା ଚାଲିଗଲା ପରେ ବେସାହାରା ଚାରିପିଲା। 5 ବର୍ଷ ତଳେ ମାଆର ମୃତ୍ୟୁ ହୋଇଥିବା ବେଳେ ଭାଗ୍ୟ ଦାଉ ସାଜିଲା ପରି ଏବେ ରୋଗରେ ପଡ଼ି ବାପାଙ୍କର ମଧ୍ୟ ମୃତ୍ୟୁ ଘଟିଲା, ଫଳରେ ପେଟ ପୋଷିବାକୁ ବାର ଦୁଆର ଚାରିପିଲା। ଶେଷରେ ସାନ ଦୁଇ ଭାଇ ଭଉଣୀଙ୍କ ପାଠପଢ଼ା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ବଡ଼ ଭାଇ ଭଉଣୀ। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକରୁ ଦେଖିବା ଏହି ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅଧୀନରେ ଥିବା ଅଳା ପଞ୍ଚାୟତର ରାୟକମା ଗାଁରେ ରୁହନ୍ତି ବେସାହାରା ଚାରି ଭାଇ ଭଉଣୀ। 5 ବର୍ଷ ତଳେ ମା ବାସନ୍ତୀ କିସ୍କୁଙ୍କ ମୃତ୍ୟୁ ହୋଇଥିଲା।
ଆଉ ଏବେ ବାପା ରଥକେଶକୁ ମଧ୍ୟ ଛାଡ଼ି ଆରପାରିକୁ ଚାଲିଗଲେ। ଭଲରେ ରହିବା ପାଇଁ ନା ଘରଟିଏ ଅଛି, ନା ଖାଇବା ପାଇଁ ମୁଠେ ଦାନା ମିଳୁଛି। ବଡ଼ ଭାଇ ବଡ଼ ଭଉଣୀ ପର ଘରେ ମୂଲେ ଲାଗି ସାନ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଦାନା ଦେଉଛନ୍ତି। ଖାଲି ଏତିକି ନୁହେଁ, ଏହା ସହ ଚଳିବା ପାଇଁ କଷ୍ଟକର ହେଉଥିବାରୁ ସାନ ଭାଇ ଓ ଭଉଣୀ ଜଙ୍ଗଲରୁ କୋଚିଲା ଫଳ ସାଉଁଟି ବିକନ୍ତି। ବାପା ମା ଆଜ୍ଞା ଯିବେ, ବାପା ମୋତେ ଏବେ ହେଇଗଲାଣି 15 ଦିନ କାନ୍ତର ହେଲାଣି, ଆଉ ମାଆ ଏବଂ ବହୁତ ଆଗରୁ ଚାଲିଯାଇଛନ୍ତି 5 ବର୍ଷ ପୂର୍ବରୁ। ବର୍ତ୍ତମାନ ଏମିତି କାମ ଦାମ ମୁଁ ଇଆଡ଼େ ସିଆଡ଼େ ଯାଉଛି, ଆଉ ମୋଠୁ ସାନଟା ବି ସେ ବି ଇଆଡ଼େ ସିଆଡ଼େ ଯାଉଛି, ଦେଇ କାମ ମାମ କରିକି ଦେଇ ଖାଉଛେ। ନା ନା ଘର ଦ୍ୱାର କିଛି ମିଳିନାହିଁ, ଆଉ ଯେଉଁ ମିଳିବା କଥା କହୁଥିଲେ ଯେ ସେଇଟା ମିଳିପାରିଲାନି। ମୁଁ ବି ତ ପାଠ ପଢ଼ିପାରିଲିନି, ସେଥିପାଇଁ ମୁଁ ଚାଷ କାମ କରେ, ଆଉ ଭାଇ ହିଁ ଆମକୁ ସବୁରୁ ଉଦ୍ଧାର କରେ, ଆଉ ଆମର ସବୁ କଥା ସେ ଭାଇ ହିଁ ବୁଝେ। ହଁ, ଇଚ୍ଛା ଥିଲା, ଆଉ ଏବେ ତ ପାଠ ପଢ଼ି ପାରିବାନି, ଆଉ ଏବେ ଆମ ଭାଇ ଭଉଣୀ ଏକାକୁ ହିଁ ପାଠ ପଢ଼େଇତେ ଆମର ଇଚ୍ଛା, ଆଉ ସେଥିପାଇଁ ଆମକୁ ଟିକେ ସାହାଯ୍ୟ କରିବେ ଯଦି ଭଲ ହୁଅନ୍ତା। ଅନ୍ୟପଟେ ଅନ୍ତିମ ସଂସ୍କାର ପାଇଁ ଗରିବ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ରାଶି ଦେବାର ନିୟମ ରହିଛି। ହେଲେ ଦୁର୍ଭାଗ୍ୟର କଥା ଯେ ଏଠି ସରପଞ୍ଚ ଓ ପିଓ ଏମାନଙ୍କ ବିଷୟରେ ଜାଣିନଥିବା କହିଛନ୍ତି। ସେପଟେ ଏହି ଅସହାୟଚାରୀ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସମ୍ପର୍କୀୟ ଗ୍ରାମବାସୀ। ତାଙ୍କ ମା ତ ଆଗରୁ 5-10 ବର୍ଷ ଆଗରୁ ମରିଯାଇଛନ୍ତି, ତାପରେ ପିଲାମାନେ ବହୁତ ହିନସ୍ଥା ହେଇକି ରହିଥିଲେ, ତାପରେ ଏବେ ଭାଇ ବହୁତ ଦିନ ରୋଗରେ ପଡ଼ିଥିଲେ, ତାପରେ ବି ସେ ତ ଏଇ 15-20 ଦିନ ହେଲା ମରିଯାଇଛନ୍ତି, ତାପରେ ବି ଛୁଆମାନେ ବହୁତ କଷ୍ଟରେ ଚଳୁଛନ୍ତି। ପଲିଥିନ୍ ତଳେ ଆଜ୍ଞା 1.5 ଦିନ ହେଲାଣି, ଏଇ ହେଇଗଲାନି 3-4 ବର୍ଷ ହେଲାନି। ସେମିତି ସରପଞ୍ଚ କହିଲେ ଯେ ହଁ ଦେଖିବା ଦେବା, ସେ ଫଣ୍ଡରେ ପଇସା ନାହିଁ, ରୋଗ ବୁଝାବୁଝି କରିବା ଦେବା କହିକି ଦେଇନାହାନ୍ତି। ଆମେ ଚାହୁଁଛୁ, ଆଙ୍କ ଘର ତାପା ମା ମରିଯାଇଛନ୍ତି, ହଁ ଆମେ ଚାହୁଁଛୁ ପିଲାମାନଙ୍କୁ 4ଟା ପିଲା ତାଙ୍କର 2ଟା ଛୋଟ ଛୋଟ ପିଲା, ସେଇ ପିଲା 2ଟା ଅନାଥ ଆଶ୍ରମରେ ଦେଲେ ଭଲ ହୁଅନ୍ତା, ଆଉ ଘର ଫର ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୁ ପାଇଲେ ଭଲ ହୁଅନ୍ତା। ତେବେ କେବେ ଏମାନଙ୍କୁ ସରକାରୀ ସାହାଯ୍ୟ ମିଳୁଛି ଆଉ ପିଲାମାନଙ୍କ ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏସ୍ଟିଏଫ୍ ଅଞ୍ଜାରେ ବ୍ରାଉନ୍ ସୁଗାର ମାଫିଆ। ବାଲେଶ୍ୱରରେ 3 ଜଣ ବ୍ରାଉନ୍ ସୁଗାର ମାଫିଆଙ୍କୁ ଗିରଫ କରିବା ସହ 1 କେଜିରୁ ଅଧିକ ଓଜନର ଧଳା ଜହର ଜବତ କରିଛି ଏସ୍ଟିଏଫ୍। ବାଲେଶ୍ୱର ସହଦେବ ଖୁଣ୍ଟାରୁ ଏହାକୁ ଜବତ କରାଯାଇଛି। ବାଲେଶ୍ୱର ପୁଲିସ ସହାୟତାରେ ଏସ୍ଟିଏଫ୍ ଏହି ଚଢ଼ାଉ କରିଥିଲା। ସହଦେବ ଖୁଣ୍ଟର ହୋଟେଲର ଜ୍ୟୋତି ସାଗର ନିକଟରେ ଏହି ଚଢ଼ାଉ ହୋଇଥିବା ସୂଚନା ରହିଛି। ଅଭିଯୁକ୍ତମାନେ ହେଲେ ମସଜିଦ୍ ଗଳିର ଏସ୍କେ ଜମିର, ନୟାବଜାରର ପ୍ରଭାତ କୁମାର ସେଠୀ ଓ କାଶିମେଲା ସୁକୁରାଜର ଯଶୋବନ୍ତ ବାଗ। 3 ଜଣ ଯାକ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ସହଦେବ ଖୁଣ୍ଟ ପୁଲିସ ଷ୍ଟେସନର। ସର୍ଚ୍ଚ କାଳରେ ପ୍ରାୟ 1 କିଲୋ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହା ବ୍ୟତୀତ ଅନ୍ୟ କିଛି ଅପରାଧିକ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା ରହିଛି। ପ୍ରତ୍ୟାହାର ହେବ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ବିଜ୍ଞପ୍ତି। ପ୍ରତ୍ୟାହାର ପାଇଁ ବୋର୍ଡ ସଭାପତିଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ 5 ତାରିଖରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏହାପରେ ଅସନ୍ତୁଷ୍ଟ ଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ପାଠପଢ଼ା ହୋଇନଥିବାରୁ କିଭଳି ଛାତ୍ରଛାତ୍ରୀ ପରୀକ୍ଷା ଦେବେ ତାହାକୁ ନେଇ ଉଠିଥିଲା ପ୍ରଶ୍ନ। ତେବେ ସ୍କୁଲ ନ ଖୋଲିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ପରେ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମୀର ଦାସ। ସଭାପତିଙ୍କୁ ନିର୍ଦ୍ଦେଶ ଦେଇସାରିଛି ତାକୁ ଫର୍ମ ଫିଲ୍ଅପ୍ ନୋଟିଫିକେସନ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ। କାରଣ ହେଉଛି ଆମେ ସ୍କୁଲ ଖୋଲିନି, ପିଲାକୁ ପାଠ ପଢ଼େଇନୁ, ଏବଂ ଅନଲାଇନ୍ରେ ଯେତିକି ପିଲାକୁ ପାଠ ପଢ଼େଇଛୁ ଅନେକ ପିଲା ମଧ୍ୟ ଅନଲାଇନ୍ ପାଠ ସହିତ ସାମିଲ ହେଇପାରିନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ନୋଟିଫିକେସନ୍ ହେଇଛି ତାର ଆବଶ୍ୟକତା ନାହିଁ। ସେ ସମ୍ପର୍କରେ ସରକାର ପରବର୍ତ୍ତୀ ଅବସ୍ଥାରେ ବିଚାର କରିବେ, ନିଷ୍ପତ୍ତି କରିବେ କ'ଣ ତା ଉପରେ ନିଷ୍ପତ୍ତି ହେବ। ତେଣୁ ତାଙ୍କୁ ନିର୍ଦ୍ଦେଶ ମୁଁ ଦେଇଛି ଯେ ତାକୁ ଯେଉଁ ନୋଟିଫିକେସନ୍ କରିଛନ୍ତି 9 ତାରିଖରେ ଫର୍ମ ଫିଲ୍ଅପ୍ ପାଇଁ ତାକୁ ପ୍ରତ୍ୟାହାର କରିବା ପାଇଁ। ଶୁଣିଲାନି ପ୍ରଶାସନ, ପୋଖରୀ ନିଜେ ତିଆରି କଲେ ଗ୍ରାମବାସୀ। ସମ୍ବଲପୁର କୁଚିଣ୍ଡା ବ୍ଲକ ପୁରୁଣାପାଣି ଗାଁରେ ଗାଧୋଇବା ନେଇ ସମସ୍ୟା ରହିଥିଲା। ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଶେଷରେ ଗାଁର ଯୁବକ ସଂଘ ନିଜେ ଶ୍ରମଦାନ କରି ଗାଧୋଇବା ଉପଯୋଗୀ କରିଥିବା ଜଣାଯାଇଛି। ଏହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ଦେଖାଯାଇଛି। କୁଚିଣ୍ଡା ବ୍ଲକ ପୁରୁଣାପାଣି ଗାଁ ଆଦିବାସୀ ବହୁଳ ଗାଁ, ଅଧିକାଂଶ ପରିବାର ଗାଁ ପୋଖରୀ ଉପରେ ନିର୍ଭରଶୀଳ। ଗାଧୋଇବା, ଶୌଚ ସମେତ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ କରିଥାନ୍ତି। ଗାଁରେ ଥିବା ପୋଖରୀକୁ ଗାଧୋଇବାକୁ
ଏହାକୁ ଉପଯୋଗୀ କରିବାକୁ ବାରମ୍ବାର ଦାବି କରୁଥିଲେ, କିନ୍ତୁ ପଞ୍ଚାୟତ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିଥିଲେ। ପରେ ଗାଁର ବିଣାପାଣି ଯୁବକ ସଂଘ ସଦସ୍ୟ ସମେତ ଗାଁବାସୀ ମିଳିତ ଭାବେ ଶ୍ରମଦାନ କରିଥିଲେ। ନିଜେ କୋଡ଼ି କୋଦାଳ ଆଦି ଧରି ହିଡ଼ ଦେବା ସହ ପୋଖରୀକୁ ସଫା କରି ଗାଧୋଇବା ଉପଯୋଗୀ କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଝାଡ଼କୁସୁମୀ ଗାଁର କଜରୀଗୋଛ ରାସ୍ତା ନିକଟରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଯାଇଛି। ପାପଡ଼ାହାଣ୍ଡି ବ୍ଲକ ତୁମ୍ବରଲା ଗାଁର ସୌମ୍ୟରଞ୍ଜନ ସାହୁଙ୍କ ଝାଡ଼କୁସୁମୀ ଗ୍ରାମ କଜରୀଗୋଛ ରାସ୍ତା ନିକଟରେ ରହିଥିବା ନିଜ 4 ଏକର ଚାଷ ଜମିରେ ଖରିଫ୍ ଚାଷ କରି ଅମଳ ପାଇଁ ନିଜ ଚାଷ ଜମିରେ ଗଚ୍ଛିତ କରି ରଖିଥିଲେ। ଚାଷ ଅମଳ କରିବା ନିମନ୍ତେ ଟ୍ରାକ୍ଟର ଓ ଡ୍ରେସିଂ ମେସିନ୍ ଲଗାଇଥିଲେ। 15ରୁ 20 ବସ୍ତା ଧାନ ଅମଳ କରିଥିବା ପରେ ହଠାତ୍ ସନ୍ଧ୍ୟା 4ଟା ସମୟରେ ଟ୍ରାକ୍ଟରର ସାଇଲେନ୍ସରରେ ଧୂଆଁ ବାହାରିବା ପରେ ଧାନ ଗଦାରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଦେଖି ସେଠାରେ କାମ କରୁଥିବା କୁଲି ମଜୁରିଆ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବପର ହୋଇନଥିଲା। କିଛି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ପ୍ରଖର ଏତେ ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଗାଁ ଲୋକେ ସାହସ ଜୁଟାଇ ପାରିନଥିଲେ। ପରେ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜ୍ୟରେ ଆକାଶ ଛୁଆଁ ପରିବା ଦର, 60 ତଳକୁ ନାହିଁ କୌଣସି ପରିବା। ଆଳୁ ପିଆଜ କଥା ନ କହିବା ଭଲ। 500 ଟଙ୍କାରେ ପୁରୁଣେ ବ୍ୟାଗ, ବେଲଗାମ ଭାବେ ରେଟ୍ ବୃଦ୍ଧି ଯୋଗୁଁ ଚିନ୍ତାରେ ଖାଉଟି। କାର୍ତ୍ତିକରେ କନ୍ଦାଇଲାଣି ପରିବା, ହୁ ହୁ ହୋଇ ବଢି ଚାଲିଛି ପରିବା ଦର। ଦର ବୃଦ୍ଧି ଯୋଗୁଁ ପରିବା ବଜାରରେ ଲାଗିଛି ନିଆଁ। କରୋନା ସଙ୍କଟ କାଳରେ ପରିବା ରେଟ୍ ବଢ଼ିବା ନେଇ ହାଣ୍ଡି ସାଲରେ ଏବେ ପଡ଼ିଛି ଚଡ଼କ। ଅଧିକ ରେଟ୍ ଯୋଗୁଁ ଖାଉଟି ଯେତିକି ହନ୍ତସନ୍ତ ହେଉଛନ୍ତି, ତାଠୁ କ୍ଷତି ସହୁଛନ୍ତି ବ୍ୟବସାୟୀ। କହିବାକୁ ଗଲେ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଆଳୁ ପିଆଜ ଟମାଟୋ ଦର ବଢ଼ିଛି, 60-70 ତଳକୁ ନାହିଁ କୌଣସି ପରିବା। ଟମାଟୋ ଅଛି 50 ଟଙ୍କା, 60 ଟଙ୍କା ଏମିତି ବିକ୍ରି କରୁଛନ୍ତି। ବିମ୍ ବି ସେଇ 50-60, ପୋଟଳ 70 ଟଙ୍କା। ସାଧାରଣ ଲୋକ ଚଳିବା ପାଇଁ ବହୁତ ମୁସ୍କିଲ, 5 ଟଙ୍କାରେ ପରିବା ଆଣିଲେ ବି ସେ ଗୋଟେ ବ୍ୟାଗ ବହୁତ ନେଇ। ଏବେ କାର୍ତ୍ତିକ ମାସ ଚାଲିଥିବାରୁ ପରିବାର ଚାହିଦା ଅଧିକ, ବିଶେଷ କରି ଲୋକେ ମାସକ ପାଇଁ ଆମିଷ ଛାଡ଼ିଥିବାରୁ ପରିବା ଉପରେ ନିର୍ଭର କରୁଛନ୍ତି। ନିଆଳି ହାଟରେ ଏବେ ଆଳୁ ଦର 45, ପିଆଜ 70, ଟମାଟୋ 30, ପୋଟଳ 70, ବାଇଗଣ 60, ବିନ୍ 80, ସାରୁ 30, ଭଣ୍ଡା 30, କାକୁଡ଼ି 30, ଫୁଲକୋବି 70, କଖାରୁ 30, କଲରା 70 ଟଙ୍କା କିଲୋ ପ୍ରତି ରେଟ୍ ରହିଛି। ସାରୁ କିଲୋ 30 ଟଙ୍କା, ବାଇଗଣ କିଲୋ 40 ଟଙ୍କା, ଟମାଟୋ 30 ଟଙ୍କା, ଭଣ୍ଡା 20 ଟଙ୍କା, କାକୁଡ଼ି 30 ଟଙ୍କା, ଝୁଡ଼ଙ୍ଗ ବିଡ଼ା 20 ଟଙ୍କା, ଫୁଲ 30 ଟଙ୍କାରୁ 50 ଟଙ୍କା ଭିତରେ, କଲରା 70, ଭେଣ୍ଡି 60, ବିନ 80, ପୋଟଳ 60। ରେଟ୍ ଅଧିକା ହେଲା ମାତ୍ରେ ନିଶ୍ଚିତ କମିବ। ରେଟ୍ କ'ଣ ପାଇଁ ଅଧିକା ହେଉଛି? ଅଧିକା ଆମର ଏପଟ ପ୍ରଡକ୍ସନ୍ କିଛି ନାହିଁ, ଯାହା ଆସୁଛି ବାହାର ମାଲ ଆସୁଛି, ଗାଡ଼ି ଭଡ଼ା ତ ଟ୍ରାନ୍ସପୋର୍ଟିଂ ଚାର୍ଜ ଅଧିକ ହେଉଛି, ଯେଉଁଠୁ କୁଇଣ୍ଟାଲ ଯାଉଛି ଗାଡ଼ି 50 କିଲୋ ବିକ୍ରି ହେବ, ପେପରଟା କମିବ ନା। ଅଧିକ ଜାଗାରେ ଯଦି କିଲୋକୁ 80 ଟଙ୍କା ହେବ, ଲୋକ 250 ହିଁ ଚଳିବେ, ଆଉ ଅଧିକ ନେଇପାରିବେ। ପରିବା ରେଟ୍ ବାପା ଆକାଶ କହିଲେ ମାସରେ ଯେଉଁଠି କିଲୋ ଦରକାର ହେଉଥିଲା ଆମେ ପରିବାକୁ ଆମ ରେଟ୍ରେ କିଣୁଥିଲୁ, ଏବେ 250 ଆଣିବା ମୁସ୍କିଲ। ତାପରେ ଏଇ ଯେଉଁ କରୋନା ରୋଗ ସକାଶେ ଆଉ ପିଲା ତ କାମଧନ୍ଦା କିଛି କରିପାରୁନାହାନ୍ତି, ସେଇ 250 ବି ଆଣିବା ଘର ପରିବାର ଚଳେଇବା ମହା କଷ୍ଟ ଲାଗୁଛି। କେମିତି କ'ଣ ଆମେ ପିଲାମାନଙ୍କୁ ଦେବୁ, କେମିତି ବୁଝେଇବୁ, ନିଜେ କେମିତି ଖାଇବୁ, ଏଇ କଥା ବହୁତ ଆମକୁ କଷ୍ଟ ଲାଗୁଛି ବାବା। କିଛି ତା ରେଟ୍ କମ୍ କଲେ ସିନା ଆମେ ଭଲରେ ଖାଇବୁ, ଭଲରେ ପିନ୍ଧିବୁ, ଭଲରେ ଚଳିପାରିବୁ, ଏ ତେଲ ଲୁଣ ତ ଆମେ ଯୋଗେଇ ପାରୁନୁ। କନ୍ଦାଉଛି ପରିବା ରେଟ୍। ରାଜ୍ୟରେ ଚଳିତ ବର୍ଷ ଉତ୍ପାଦନ କମ୍ ପରିବା ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ଫଳରେ ପରିବା ରେଟ୍ ହୁ ହୁ ହୋଇ ବଢି ଚାଲିଛି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ଅଜଣା ରୋଗରେ ଚାଲିଗଲା ଦନ୍ତାର ଜୀବନ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିରେ ଚୁବଣିଆ ବନ୍ଧ ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀଟିର ବୟସ 55 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ତେବେ ବାର୍ଦ୍ଧକ୍ୟ କାରଣରୁ ହାତୀଟି ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ସୂଚନା ରହିଛି। ମଦ ବିକ୍ରିକୁ ନେଇ ମରଣାନ୍ତକ ଆକ୍ରମଣ। ଅରିଙ୍ଗଳ ଗାଁ ବାଲିଅନ୍ତା ଥାନା ନିକଟରେ ଚୋରା ମଦ କାରବାର ହେଉଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ବିରୋଧ କରିବା ଫଳରେ ମଦ ମାଫିଆମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଗାଁର ଯୁବକ ପ୍ରଶାନ୍ତ ପ୍ରଧାନ ଓ ପପୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନ୍ୟପଟେ ଅଭିଯୋଗକୁ ଗ୍ରହଣ କରୁନି ପୋଲିସ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପୋଲିସ କବ୍ଜାରେ 4 ଦୁର୍ଦ୍ଦାନ୍ତ ଅପରାଧୀ। ପାଟନାଗଡ଼ ପୋଲିସ ସହରରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ଗତମାସ 15 ତାରିଖରେ ଆୱାଜ ମେହେର ଏକ ଖେଳନା ପିସ୍ତଲ ଧରି ସ୍ଥାନୀୟ ମେହେରପଡ଼ାର ଅଶୋକ ମେହରଙ୍କଠାରୁ ଅର୍ଥ ଦାବି କରି ଭୟଭୀତ କରିଥିଲେ। ଏପରିକି ତାଙ୍କ ଭାଇ ଅନିଲ ମେହରଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ସେପରି ଗତ 23 ତାରିଖରେ ସହର ନିକଟରେ ଥିବା ବର୍ତ୍ତଲା ଛକରେ ଆବାସ ଓ ବାଞ୍ଝି ଝାଲର ରଞ୍ଜନ ବାଗ ଛପି ରହି ଖପ୍ରାଖୋଲ ବ୍ଲକ ବୁଡ଼ିବାହାଲ ଗାଁର ମାନସ ଓ ସାଇରାମ ସାହୁଙ୍କଠାରୁ 3,20,000 ଟଙ୍କା ଲୁଟ୍ କରି ନେଇଥିଲେ। ଏ ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମୟ ସରିଛି, ମଧ୍ୟାହ୍ନ ଖବରକୁ ଏଠି ରଖୁଛୁ। ନମସ୍କାର।